ହେଲା ତ ଏବେ ପଳେଇ ଯାଅ। ମୁଁ ଦେଖିଲି ମ୍ୟାଡାମ କହିଲେ ଝିଅ ମାନଙ୍କ ଗୁଣ ଭଲ ତାଳି ମା ମାଉସୀ ମାନେ ଟୋଟାଲ ତ ଏମିତି କହୁଛନ୍ତି କିଛି କିଛି ଟୋକା ମାନେ ତାଳି ପାରୁଛନ୍ତି ମତେ ଲାଗୁଛି ଟିକେ ଅଛି ତାଙ୍କର ଟିକେ ନାଇଁ କି ତ ଦେଖ ଯଦି ଆମ ଟୋକା ମାନଙ୍କ ଗୁଣ ଭଲ ଫଟେଇ ଦେବି ତମର ଆମ ଗୁଣ ଭଲ ବୋଲି ମାନେ ମୋ କହିବା ତମ ଝିଅ ମାନଙ୍କର ଗୁଣ ଭଲ ବୋଲି ଏଇ ପୁଅ ମାନେ ଆମ ସହିତ ବସି ଗପା ପାଇଁ ସବୁବେଳେ ଭଲ ପାଆନ୍ତି। ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି ମାନେ ବସିବ ଶୋଷିବ ଏ ଟୋକା ମାନଙ୍କର ଧର୍ମ ଠିକ କଥା କହିଲେ ଏଟା ଟୋକା ମାନଙ୍କ ଧର୍ମ ଅଛି କିନ୍ତୁ ଏଇ ଧର୍ମ କିଏ ପାଳନ ଜାଣିଛ ତମର ଭଳିଆ କେତେଟା ବାଟରେ ଯୋଗ I mean? ଏ ଝିଅ ମାନଙ୍କୁ ଦେଖିଲେ ଏଇଭଳି ବାଟରେ ଟୋକା ମାନେ ମାଟିକି ଦିଅନ୍ତି ଆମ୍ପୁଡି ଝିଅ ମାନେ ହେଲେ ରିଫାଇନ୍ ଚିକେନ ଟୋକା ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି I mean ତମକୁ ଦେବେ ଆମ୍ପୁଡି ଲକ୍ଷ୍ମୀ ସାର ଥାନା ଆଇଆଇସି ନା ତୁ ମୋର କଣ୍ଟା କରି ବୋଲେ ଆଚ୍ଛା ରାଜ ମୁଁ କହୁଥିଲି ଆଉ ଝଗଡ଼ା ଏମିତି କରିବାନି ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦବା କଣ କୁହ ଗୋଟେ କୋଶ୍ଚିନ୍ କରି ମତେ ଆନ୍ସର ଦବ ମତେ ହଁ ପଚାର ତମେ ପିତା ଖାଇଛ ପିତା ଲକ୍ଷ୍ମୀ